ବର୍ଷ ପରେ ମୃତକଙ୍କ ପରିବାର ପାଖରେ ପହଞ୍ଚିଲା ସରକାରୀ ସହାୟତା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଉଆସପଦର ଗାଁର ବୁଲାମଣି ତରେଙ୍କ ଝିଅ ତୋଫାନୀ ତରେଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଥିଲା। ହେଲେ ଏଭଳି କ୍ଷେତ୍ରରେ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଦିଆଯିବାର ବ୍ୟବସ୍ଥା ଥିଲେ ମଧ୍ୟ ଏଥିପ୍ରତି ତତ୍ପରତା ପ୍ରକାଶ କରିନଥିଲା ସ୍ଥାନୀୟ ପ୍ରଶାସନ। ତେବେ ନ୍ୟୁଜ୍ ସେଭେନ୍ର ଉଦ୍ୟମ ପରେ ଏବେ ମୃତକଙ୍କ ପରିବାରକୁ ମିଳିଛି 4 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି, ଯାହାକୁ ନେଇ ବୁଲାମଣି ତରେଙ୍କ ପରିବାର ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଦୁଃଖ ସନ୍ତପ୍ତ ପରିବାରକୁ କିଛି ସରକାରୀ ସହାୟତା ଦେବା ପାଇଁ ନ୍ୟୁଜ୍ ସେଭେନ୍ ଯେଉଁ ଫଲୋ ଅପ୍ ଆକ୍ସନ୍ ନେଇଥିଲା ଏବଂ ଆମର ପ୍ରଶାସନିକ ସ୍ତରରେ ଯେଉଁ ସାହାଯ୍ୟ ସହଯୋଗ କରାଗଲା, ଯାହା ଯେ ତା'ର ସଫଳ ରୂପାୟନ ହୋଇଛି ଏବଂ ସେ ବ୍ୟକ୍ତିଙ୍କର ମାଆଙ୍କ ଆକାଉଣ୍ଟକୁ 4 ଲକ୍ଷ ଟଙ୍କା ଆମର ଇ ଟ୍ରାନ୍ସଫର କରାଯାଇଛି। ପ୍ରଥମ ଥର ପାଇଁ କୃଷ୍ଣପ୍ରସାଦ ବ୍ଲକରେ 4 ଲକ୍ଷ ଟଙ୍କା ଅନୁଦାନ ପାଇଥିବାରୁ ଆମେ ସେ ପରିବାର ପାଖେ ମାନେ ବହୁତ କୃତଜ୍ଞତା ଜଣାଉଛୁ।